ରାଷ୍ଟ୍ରୀୟ ସମାନ ସହ ହେବ ସାହିତ୍ୟ ଜଗତର ଅନ୍ୟତମ ଯୁଗ ପୁରୁଷ ମନୋଜ ଦାସଙ୍କର ଶେଷକୃତ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ଏହି ସୂଚନା ଦିଆଯାଇଛି ଶେଷକୃତ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେବେ ବୋଲି ସିଏମ୍ ଟ୍ୱିଟ୍ କରିଛନ୍ତି ଗତକାଲି ପୁଡୁଚେରୀ ଅରବିନ୍ଦ ଆଶ୍ରମ ନର୍ସିଂହୋମରେ ଶେଷ ନିଃଶ୍ୱାସ ତ୍ୟାଗ କରିଥିଲେ ବିଶିଷ୍ଟ ସାରସ୍ୱତ ସାଧକ ମନୋଜ ଦାସ ବାର୍ଦ୍ଧକ୍ୟଜନିତ ଅସୁସ୍ଥତାରୁ ଚିକିତ୍ସାଧୀନ ଥିବା ମନୋଜ ଦାସଙ୍କର ହାତ ଭାଙ୍ଗିଯିବାରୁ ସେ ଗୁରୁତର ହୋଇପଡ଼ିଥିଲେ ଉଭୟ ଓଡ଼ିଆ ଏବଂ ଇଂରାଜୀ ସାହିତ୍ୟରେ ମନୋଜ ଦାସଙ୍କର ଥିଲା ଶତାଧିକ ଅନବଦ୍ୟ କୃତି ସେ ଗଳ୍ପ କ୍ଷୁଦ୍ର ଗଳ୍ପ ଉପନ୍ୟାସ କବିତା ଭ୍ରମଣ ସାହିତ୍ୟ ଓ ଇତିହାସ ଏବଂ ସଂସ୍କୃତିକୁ ନେଇ ବହୁ ଉଚ୍ଚକୋଟୀର ସାହିତ୍ୟ ସାଧନା କରିଛନ୍ତି ଅମୃତଫଳ କନକ ଉପତ୍ୟକାର କାହାଣୀ ଆରଣ୍ୟକ ଓ ଶେଷ ତାନ୍ତ୍ରିକ ସନ୍ଧାନରେ ତାଙ୍କର ପ୍ରମୁଖ ଉପନ୍ୟାସ ସେହିଭଳି ଲକ୍ଷ୍ମୀର ଅଭିସାର ଓ ଶେଷ ବସନ୍ତର ଚିଠି ତାଙ୍କର ଚର୍ଚ୍ଚିତ କ୍ଷୁଦ୍ର ଗଳ୍ପ ସଂକଳନରୁ ଅନ୍ୟତମ ସାହିତ୍ୟରେ ଜୀବନବ୍ୟାପୀ ସାଧନ ଲାଗି ଡକ୍ଟର ମନୋଜ ଦାସ ପାଇଥିଲେ ପଦ୍ମଭୂଷଣ ଓ ପଦ୍ମଶ୍ରୀ ସମ୍ମାନ ସେହିପରି ଥରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ଦୁଇଥର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ସେ ଜାତୀୟ ସ୍ତରରେ ଜଣେ ସ୍ୱନାମଥନ୍ୟ ସ୍ତମ୍ଭକାର ଭାବରେ ତାଙ୍କର ବେଶ୍ ପରିଚୟ ମଧ୍ୟ ରହିଥିଲା ପତ୍ରିକା ସମ୍ପାଦନ ସହ ଦେଶର ପ୍ରତିଷ୍ଠିତ ଇଂରାଜୀ ଦୈନିକରେ ତାଙ୍କର ନିୟମିତ ଲେଖା ପ୍ରକାଶ ପାଉଥିଲା त रे केवल ओडिया नुहे इङ्राजी साहित्य जगत रे विराट शून्य स्थान सृष्टि होई छि कालजी साहित्यिक मनोज दास को दासको रे शोक छंती बहु विशिष्ट व्यक्ति राज्यपाल प्रोफेसर गणेशी आंध्र प्रदेश राज्यपाल विश्वभूषण हरिचंदन मुख्यमंत्री नवीन पट्टनायक केन्द्रमन्त्री बीजेपी रो राष्ट्रीय उपसभापति बैजयन्त पंडा प्रमुख मनोज दास को दासको रे गभीर शोक प्रकाश छंती सेपरि बीजेपी राज्य सभापति समीर महान्ति पीसीसी सभापति निरञ्जन पटनायक मध्य मनोज दासको रे शोक प्रकाश गरि